ଆଜି ଆମେ ଏଠାରେ ନବଗ୍ରହ ଦେବତାମାନଙ୍କୁ ଦର୍ଶନ କରିବା ଏବଂ ତାଙ୍କ ନିକଟରେ ଆମର ପ୍ରଣାମ ଅର୍ପଣ କରିବା। ସର୍ବପ୍ରଥମେ ଆମେ ଆମର ବିଘ୍ନ ଦାତା ଗଣେଶଙ୍କ ପାଖରୁ ଆମେ ପ୍ରଣାମ ଆଶୀର୍ବାଦ ନେଇ ଆମେ ନବଗ୍ରହମାନଙ୍କୁ ଦର୍ଶନ କରିବା। ଚିନ୍ତା ସହିତ ଲେଖନୀ ତାଳ ଦେଇ ନ ଯାଉଥିବା ଯୋଗୁଁ ମୁଁ ସିନା ଭାବୁଛି, କିନ୍ତୁ ଲେଖି ପାରୁନାହିଁ। ମୋର ତାହେଲେ ଆମର ମୋର ଲେଖିବା ପାଇଁ ନବଗ୍ରହ ଜଣେ ମଧ୍ୟରୁ ସୂତ୍ର ପ୍ରଥମ ଲେଖନ ଗ୍ରହ ଲେଖିବା ରବି। ପାଇଁ ଜଣେ ଦରକାର, ଷ୍ଟେନୋଗ୍ରାଫର। ସେ ଆପଣ ମୁଁ ଡାକୁଥିବି, ସେ ଲେଖୁଥିବେ। ବ୍ରହ୍ମାଙ୍କ ପାଖକୁ ଯାଇଥିଲି, ବିଷ୍ଣୁଙ୍କ ପାଖକୁ ଯାଇଥିଲି, ତାଙ୍କ ପରେ ଆସିଲେ ପବନ ପାଖକୁ ଆମର ଯାଇଥିଲି। ପ୍ରଭୁ ସମସ୍ତେ ଚନ୍ଦ୍ର। କହିଲେ, ଭଲ ସୁନ୍ଦର ଭାବରେ ଷ୍ଟେନୋଗ୍ରାଫି ବିଦ୍ୟା ସାରିଥିବା ଗଣେଶଙ୍କ ଭଳିଆ କେହି ନାହାନ୍ତି। ତେଣୁ ଇଏ ଆପଣ ହେଲେ ଆମର ଷ୍ଟେନୋଗ୍ରାଫର ପ୍ରଭୁ ମଙ୍ଗଳ। ଲେଖକ ଭାରତସ୍ୟାସ୍ୟ ଅବସ୍ୱଂ ଗଣନାୟକ ଭୟବ ପ୍ରୋଚ୍ୟମାନସ୍ୟ ମନସା କଳ୍ପିତସ୍ୟ ଚ ମହାଭାରତ। ଇଏ ପ୍ରଭୁ ଗ୍ରହଙ୍କୁ ଦେଖୁଛନ୍ତି। ଇଏ ହେଲେ ଆମର ବୁଧ, ବୁଧ ଗ୍ରହ। ଇଏ ମତେ ଭଲ ଗଣା ପିଟିବା ପାଇଁ ଡାକୁଛି। କହିଲେ, ହଇରେ ଏ ଋଷି, ମୁଁ କଣ ଅନାବାଦୀ ନା ଗୋଚର? ପ୍ରଭୁ ତତେ ଆସିକି ବୃହସ୍ପତି। ମତେ ଆସିକି ତୋଷିବାକୁ? ନା, ନାଇଁ ଆଜ୍ଞା, ମୁଁ ତପସ୍ୟା କରି ଆପଣଙ୍କ ପାଖକୁ ଆସିଛି। ଗଣେଶ କହିଲେ, ମତେ ଆଉ କିଛି ପ୍ରଭୁ କରିବାକୁ ଶୁକ୍ର। ଚାହୁଁନୁ ଚାହୁଁନୁ ତ? ଆଉ ଆଜିକାଲିକା ଭାଷାରେ ବ୍ଲାକମେଲିଂ ହବ। ଗଣେଶ କହିଲେ, ମତେ ଏମିତି କରିବାକୁ ଇଚ୍ଛା କରୁନୁ ତ? ନା, ନାଇଁ ଆଜ୍ଞା, ଆପଣ ଦେବତା, ଗଣପତି ଦେବତା, ଅଗ୍ରପୂଜ୍ୟ ଦେବତା, ସମସ୍ତେ ଆପଣଙ୍କୁ ପ୍ରଣାମ କରନ୍ତି, ମୁଁ କାହିଁ କଥା କରିବି? ପ୍ରଭୁ କହିଲେ, ଶନି। ଶୁଣୁ, ମୁଁ ଯିବି ଯେ ତୋ ବହି ଲେଖିବି। ବ୍ୟାସ ଆଜ୍ଞା ଏସବୁ ଶୁଣିଦେଲେ ଏମିତି ଭାରି ଖୁସି ହେଇଗଲେ। ଗଣେଶ କହିଲେ, ଶୁଣୁ, ଗୋଟିଏ ପ୍ରଭୁ ସର୍ତ୍ତ ବା ରାହୁ। କଣ୍ଡିସନରେ ଯିବି। ନା ଆଜ୍ଞା, ସର୍ତ୍ତ କ'ଣ? ନା, ତୁ ଡାକୁଥିବୁ, ମୁଁ ଲେଖିବି। ସର୍ବଶେଷରେ ତୋ ଡାକ ଆମ ବନ୍ଦ ହେଲେ ଗ୍ରହ ମୋ ଲେଖନୀ ଆସିଲେ ବନ୍ଦ କରିବି। କେତୁ। ମୁଁ କାହାର କାଗଜ ପଳେଇବି। ବ୍ୟାସ ବଡ଼ ଅଲଗା କହିଲେ, ମୁଁ ଡାକୁଥିବି, ଆପଣ ଲେଖୁଥିବେ, ମୋର ଯେତେବେଳେ ବନ୍ଦ ହେଇଯିବ, ଆପଣ କୁଆଡ଼େ ବାହାରିବେ? ବ୍ୟାସ କହିଲେ, ଆମେ କ'ଣ କରିବା ତାହେଲେ? କିଛି ସମୟ ଚିନ୍ତା କଲେ। ବ୍ୟାସ ବିଚାର କଲେ, ଆଶା କଥା ହେଲା, ମୁଁ ତ ଭାବିଲେ ୟାଙ୍କୁ ଡାକିବି ବୋଲି, ମୋ ଭାବିବା ପାଇଁ ତ 2-3 ମିନିଟ୍ ନିଶ୍ଚୟ ସମୟ ନେବ ନା? ୟା ଭିତରେ ଏଇ ଯେ ଗଣ୍ଠି ନା କ'ଣ କହୁନୁ କହ। ଏ ସ୍ଥାନଟି ନା ହେଉଛି ଆଜ୍ଞା, ଆମର ପବିତ୍ର ମୁଁ ବଳଦେବ ଡାକୁଥିବି, ଆପଣ ଜୀଉଙ୍କ ଲେଖୁଥିବେ। ମନ୍ଦିର ଗୁଡ୍। ମୁଁ ଯାହା ଡାକୁଥିବି, ମୁଁ